ହ୍ୟାଲୋ ଡିଅର୍ ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ କିଛି ଦିନ ପୂର୍ବରୁ ଆର୍ I, ICDS, ARI, ଅମିନ୍ ଏବଂ ଏସ୍ଏଫ୍ଏସ୍ର ଆଡ଼ମିସନ୍ ଲେଟର୍ ରିଲିଜ୍ ହେଇଥିଲା। ବଟ୍ ଆଡ଼ମିସନ୍ ଲେଟର୍ରେ ଯେଉଁ କ୍ୟୁଆର୍ କୋଡ଼୍ଟି ଥିଲା, ତାହା ଟେକ୍ନିକାଲ୍ ଗ୍ଲିଚ୍ ଥିଲା, ଯାହାଫଳରେ ସଠିକ୍ ଲୋକେସନ୍ ଦେଖାଉନଥିଲା। 18 ସେପ୍ଟେମ୍ବରକୁ ଓ ତ୍ରିପଲ୍ ସି ଗୋଟେ ନୋଟିସ୍ ଜାରି କରିଛି। ଆପଣମାନେ ଓ ତ୍ରିପଲ୍ ସି ୱେବସାଇଟ୍କୁ ଯାଇ ନିଜେ ସେଠାରେ ଆପଣ ଚେକ୍ କରିପାରିବେ। ସେ ନୋଟିସ୍ଟି ହେଉଛି ଏ ଆପଣଙ୍କ ସାମ୍ନାରେ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି ସେ ନୋଟିସ୍ରେ। ଇଏ ହେଉଛି ସେ ଅଫିସିଆଲ୍ ନୋଟିସ୍। ଏଠାରେ ସେ ଲେଖିଛି ଯେ କିଛି ଟେକ୍ନିକାଲ୍ ଗ୍ଲିଚ୍ ଯୋଗୁରୁ କ୍ୟୁଆର୍ କୋଡ଼୍ରେ ଯେଉଁ ଲୋକେସନ୍, ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଥିଲା, ତାହା ସଠିକ୍ ଲୋକେସନ୍ ଦେଖାଉନଥିଲା। ବଟ୍ ଏବେ ସେ କ୍ୟୁଆର୍ କୋଡ଼୍ର ଯେଉଁ ଟେକ୍ନିକାଲ୍ ଗ୍ଲିଚ୍ ରହିଛି, ତାହାକୁ ସଲ୍ଭ ହେଇଛି। କ୍ୟାଣ୍ଡିଡେଟ୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଫର୍ଦର ସେ ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରନ୍ତୁ ଏବଂ କ୍ୟୁଆର୍ କୋଡ଼୍କୁ ଚେକ୍ କରି ଦେଖ ସଠିକ୍ ଲୋକେସନ୍ ଆସୁଛି ନା ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।